ଚାଲନ୍ତୁ, ଆଜି ଆମେ ମନ୍ଦିର ପରି ବେସର ଘରେ ପ୍ରସ୍ତୁତ କରିବା। ବେସର ପାଇଁ ଦରକାର ହେଉଥିବା ପରିବା ଗୁଡ଼ିକ ହେଉଛି କଖାରୁ, ମାଟିଆଳୁ, ସାରୁ, କଞ୍ଚା କଦଳୀ, ପୋଟଳ, ମୂଳା, କନ୍ଦମୂଳ, ବରଗୁଡ଼ି। ଆପଣ ଯଦି ଆ ଭିତରୁ ଯଦି ଯେକୌଣସି ପରିବା ନଥିବ, ଅନ୍ୟ ପରିବା ସବୁ ପକାଇକି ବି କରିପାରିବେ। ଏବେ ଚାଲନ୍ତୁ ମସଲା ଯୋଗାଡ଼ କରିବା। ମସଲାରେ ସୋରିଷ 2 ଚାମଚ, 1 ଚାମଚ ଜିରା ଆଉ 1 ଚାମଚ ପାନମହୁରି, ଗୋଲମରିଚ କିଛି ଆଉ ଅଦା ଆଉ ଆପଣଙ୍କର ହିସାବରେ ଲଙ୍କା। ମନ୍ଦିରରେ କିନ୍ତୁ ଲଙ୍କା ପଡ଼େନି। ମସଲା ବାଟି ନେବେ। ତାପରେ ପାଣି ଗରମ କରିଦେବେ 1 ଗ୍ଲାସ୍। ପାଣି ଫୁଟିଗଲା ପରେ ଲୁଣ ହଳଦୀ ପକାଇକି ସେ ପରିବାକୁ ଧୋଇକି ତା ଦେହରେ ପକାଇଦେବେ। ତାପରେ ସିଝା ବୁଟ ଆଉ ମୁଗକୁ ପକାଇଦେବେ। ତାପରେ ବଟା ହେଇଥିବା ମସଲାକୁ ତା ଦେହରେ ଦେଇକି ତାକୁ ଗୋଳେଇକି ସିଝିବାକୁ ଛାଡ଼ିଦେବେ। ମନ୍ଦିରରେ କ'ଣ ହୁଏ ନା, ଏକା ସାଙ୍ଗରେ ବଢ଼ି, ନଡ଼ିଆ ସବୁ ପଡ଼ିଯାଏ। କିନ୍ତୁ ଯେହେତୁ ଆମେ ଘରେ କରୁଛୁ, ଆଉ ଆମେ କ'ଣ କରିବା ନା, ତା'ର ବାସ୍ନା ରହିବା ପାଇଁ ପଛରେ ନଡ଼ିଆ ଆଉ ବଢ଼ି ପକାଇବେ। କିନ୍ତୁ ମନ୍ଦିରରେ କ'ଣ ହୁଏ ନା, ଏକା ସାଙ୍ଗରେ ସବୁ ପଡ଼ିଯାଏ ଆଉ ଘୋଡ଼ା ହେଇଯାଏ ଆଉ ଗୋଳା ବି ହୁଏନି। ସେଇଥିରେ ସେ ସିଝିଯାଏ। ଆଉ ଯେହେତୁ ଜଗନ୍ନାଥଙ୍କ ମହିମା ଆଉ ଲକ୍ଷ୍ମୀ ସେଇଠି ପ୍ରସ୍ତୁତ କରନ୍ତି ଅନ୍ନ, ବହୁତ ବଢ଼ିଆ ବାସ୍ନା ହୁଏ। ଆମେ ଯେହେତୁ ଘରେ କରୁଛୁ, ସେଇ ବାସ୍ନାଟା ରୁହେ। ପରିବା ସିଝିଗଲାଣି, ଚାଲନ୍ତୁ ଏବେ ଛୁଙ୍କ କରିବା। କଡ଼େଇରେ ଗୁଆ ଘିଅ ପକାଇକି ଜିରା, ସୋରିଷ ଦେଇକି ତାକୁ ବଘାରି ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ବେସର। ଭଲ ଲାଗିଲା ସବସ୍କ୍ରାଇବ୍ ନିହାତି କରିବେ।